ହାଏ ହ୍ୟାଲୋ ନମସ୍ତେ, ମୁଁ ଆପଣମାନଙ୍କୁ ୱେଲକମ୍ କରୁଛି ମୁଁ ନୂଆ ବ୍ଲକକୁ। ଆଉ ଆଜି ଗୋଟେ ପାରା ଅଣ୍ଡା ଦେଇଛି କିନ୍ତୁ ଅଧେ ପାରା ରୋଗୀଣା ହେଇଯାଇଛନ୍ତି, ତ ଚାଲନ୍ତୁ ଦେଖିବା ବ୍ଲକ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ପାରା ସବୁ ଏବେ ଫିଟି ଯାଇଛନ୍ତି, ଉପରେ ଦୁଇ ଚାରିଟା ଘେର ମାରୁଛନ୍ତି। ଆଜି ଗୋଟେ ପାରା ଅଣ୍ଡା ଦେଇଦେଇଛି, ପୁଣି ସେ ବ୍ଲକଟା ପଡ଼ିବ। ଆଉ ନୂଆ ପାରା ତ କିଛି ଆସିନାହାନ୍ତି। ପାରା ଏବେ ଅଳ୍ପ ଅଳ୍ପ କରି ତଳକୁ ଓହ୍ଲଉଛନ୍ତି। ପାରା ଏବେ ସବୁ ଫିଟିକି ବୁଲୁଛନ୍ତି। ବର୍ଷା ଯୋଗୁଁ ପାରା ସବୁ ଟିକେ ଟିକେ ସବୁ ରୋଗୀଣା ହେଇଯାଇଛନ୍ତି। ବର୍ଷା ଖରା ବର୍ଷା ଖରା ଏମିତି ହେଉଛି। ପାରା ତ ସବୁଜ ପାରା ତ ତଳୁ ବୁଲେଇ ନାହାନ୍ତି, ଆଉ ଉପରେ ସବୁ ବୁଲୁଛନ୍ତି। ଉପରେ ବସିଛନ୍ତି, ଆଉ ଗୋଟେ ପାରା ଅଣ୍ଡା ଦେଇଛି। ଉପରେ ବୋଲୁଛନ୍ତି ଓଲୁ ଭୁଣ୍ଡି ଗୋଟେ ଗୋଟେ ଏବେ ପାରନ୍ତି ସବୁ ଖାଇବା ପାଇଁ ପାଖ ଆସୁଛନ୍ତି, ଖାଇବା ପକେଇଦେବା। ଆ ପାଖକୁ ନେଇକି ଦେଖାଉଛି ଷ୍ଟାଣ୍ଡଟା, ଦେଖୁଆ ସେଇଠି ଖାଉଛନ୍ତି ସବୁ। ପାରା ତ ବାକି ସବୁ ଖାଉଛନ୍ତି, ଖାଇସାରିଲା ପରେ ତାଙ୍କୁ କିଛି ଔଷଧ ଆଜି ଦେବାକୁ ପଡ଼ିବ। କିନ୍ତୁ ରୋଗୀଣା ଟିକେ ଟିକେ ଜଣାପଡ଼ୁଛନ୍ତି, କିନ୍ତୁ ଔଷଧ ନ ଦେଲେ ତ ଦେଖିବା କ'ଣ। ନାଇଁ ଔଷଧ ଆଜି ଦେବାନି, ସେତେ ବି ରୋଗୀଣା ହେଇଛନ୍ତି, ମାନେ ରୋଗୀଣା ହେଇଛନ୍ତି କିନ୍ତୁ ଜଣାପଡ଼ୁନି। ପର ସବୁ ଝାଡ଼ିଛନ୍ତି, ଭାଡ଼ି ପୁରା ଫୁଲ୍ ପରରେ। ଆଉ ପାରା ଉଡ଼ିବି, ଖରା ଦିନ ବର୍ଷା ଦିନ ହେଲାଣି ପର ଝାଡ଼ିଗଲା। ବର୍ଷାରେ ଥରେ ଦୁଇଥର ଓଦା ହେଇଗଲା ମାନେ ଆଉ ପର ରଖୁନାହାନ୍ତି, ସବୁ ଝାଡ଼ି ଦେଉଛନ୍ତି। ପାରା ସେଥିପାଇଁ କିଛି ଉଡ଼େଇ ହେଉନି କି ଉଡ଼େଇକି ବି ବ୍ଲକ୍ କରିହେଉନି। ଖାଇସାରନ୍ତୁ ବାକି ସୋରିଷ ଦୁଇଟା ଦେବା, ସୋରିଷ ଅଳ୍ପ ଦୁଇଟା ଦେଲେ, ସୋରିଷ ଅଳ୍ପ ଦୁଇଟା ଦେଲେ ଯାହାକୁ ଥଣ୍ଡା ଫଣ୍ଡା ହେଇଛି ବି ଭଲ ହବ, ସୋରିଷଟା ତାଙ୍କ ଦେହ ଗରମ। ପାରା ତ ଖାଉଛନ୍ତି, ମୁଁ ନେଇକି ଦେଖିଦେଉ ଯେଉଁ ଅଣ୍ଡା ଦେଇଛି ବାଡ଼ିରେ, ଦୁଇଟା ଅଣ୍ଡା ଦେଇଛି। ଆଉ ପାରା ଉଡ଼ୁନାହାନ୍ତି କାରଣ ଦେଖିବି, ମୁଁ ଦେଖାଉଛି ଉଡ଼ି ନ ଉଡ଼ିବାର କାରଣ ଭାଡ଼ି ପର ଦେଖନ୍ତୁ, ଭାଡ଼ିରେ ସବୁ ପର ଝାଡ଼ି ଦେଇଛନ୍ତି। ଇଏ କ'ଣ ଉଡ଼ିବେ, ସବୁ ପର ଝାଡ଼ି ଦେଇଛନ୍ତି,
ଯାହା ଉଡ଼ିବେ ଜଣାପଡ଼ୁଛି। ଖାଉନି ମୋ କ୍ୟାମେରା ଷ୍ଟାଣ୍ଡରୁ କାଢ଼ିକି ନେଇ ଦେଖେଇ ଦେଉଛି। ସବୁ ଧାନ ପାଖାପାଖି ସବୁ ଖାଇସାରିଲାଣି, ଯେଉଁଟା ସୋରିଷ ପକେଇ ତ କ୍ୟାମେରା ନେଇକି ଷ୍ଟାଣ୍ଡ ହେଲା କଥା, ତାପରେ ଦେଖିବ ସୋରିଷ ଆଣିଛି ପକେଇଦେବା ଏବେ। ଆ ଆ ସୋରିଷ ଆ ଆ ତଳକୁ ଆ, ଯୋଡ଼େ ଖରା ଉପରେ ହୁଅନ୍ତୁ। ସୋରିଷ ଖାଇଦେଲେ ବୋଟ ଅଳପ ପକେଇବା। ଆ ଆ ଆ ସବୁ ହାତ ବସା ହାତରୁ ଆସି ଖାଇବେ। ଆ ବାଡ଼ା ବାଡ଼ି ହାତରୁ ଖାଇବୁ, ତମେ ଦୁଇ ଜଣ ଖାଇଦେବ, ସେମାନେ ସବୁ କ'ଣ ଖାଇବେ। ବୋଟ ଖାଇବ ପୁରା ବାଡ଼ିଆ ବାଡ଼ିଆ ହୁଅନ୍ତୁ। ଟିକେ ବୁଲିଗଲା ପରେ ଯାଇ ପାଣି ଦିଆହବ। ତ ଏତିକି ଛୋଟିଆ ଡେ ଥିଲା ମୋର ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଣ୍ଡ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ନୂଆ ଭିଡ଼ିଓ ନେଇକି ହେଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଗଲେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ।